ସୁପରଫାଷ୍ଟକୁ ସ୍ୱାଗତ କରୁଛି। ମୁଁ ନିବେଦିତା। ଖବର ଦେଖିବା ସଂକ୍ଷେପରେ, ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ହେବ ପ୍ରଧାନମନ୍ତ୍ରୀଙ୍କ 82ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିବା ନେଇ ପିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ ସୂଚନା ରହିଛି। ପୂର୍ବରୁ ମନ୍ କି ବାତ୍ କାର୍ଯ୍ୟକ୍ରମ ପାଇଁ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କ ମତ ଲୋଡ଼ିଥିବା ବେଳେ ଆଜି ଜନସାଧାରଣଙ୍କ ନିକଟରେ ନିଜର ସମ୍ବୋଧନ ରଖିବେ। ଟି20 ୱାର୍ଲ୍ଡ କପ୍ର ଚଳିତ ସଂସ୍କରଣରେ ଆଜି ପଡ଼ିଆରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଦୁଇ ବର୍ଷର ବ୍ୟବଧାନ ପରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ଆଜି ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ପାକିସ୍ତାନକୁ ଭେଟିବାକୁ ବିରାଟ ବାହିନୀ ଭେଟିବାକୁ ପ୍ରସ୍ତୁତ ଚଳାଇଥିବା ବେଳେ ଏବେ ଦୁଇ ଦେଶର ଖେଳାଳିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। ଦୁଇଦିନିଆ ଜମ୍ମୁ ଓ କାଶ୍ମୀର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇଦିନିଆ ଜମ୍ମୁ ଓ କାଶ୍ମୀର ଗସ୍ତରେ ଅଛନ୍ତି। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ଦାୟିତ୍ୱ ପାଇବା ପରେ କେନ୍ଦ୍ରମନ୍ତ୍ରୀଙ୍କ ଏହା ପ୍ରଥମ ଜମ୍ମୁ କାଶ୍ମୀର ଗସ୍ତ। ଆଜି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସାଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇଆଇଟି ଜମ୍ମୁ କ୍ୟାମ୍ପସ୍ର ନୂତନ ଗୃହ ଓ ଅତ୍ୟାଧୁନିକ ସୁବିଧାର ଲୋକାର୍ପଣ କରିବେ ବୋଲି ସୂଚନା ରହିଛି। ଏହାପରେ ଜମ୍ମୁ କାଶ୍ମୀରର ଶିକ୍ଷା ବିଭାଗ ସହିତ ଜଡ଼ିତ ବିଭିନ୍ନ ବିଷୟରେ ଶିକ୍ଷାନୁଷ୍ଠାନର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରିବେ। ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ରାଜଭବନଠାରେ ଭେଟି ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଟଙ୍କା ପାଇଁ ସ୍ତ୍ରୀକୁ ବିକିଥିଲା ସ୍ୱାମୀ, ଲକ୍ଷେ ଟଙ୍କାରେ ସ୍ତ୍ରୀକୁ ରାଜସ୍ଥାନର ଅନ୍ୟ ଜଣଙ୍କ ହାତରେ ଟିକିଥିଲା ନିର୍ଦ୍ଦୟ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସୁଲେକେଲା ଗାଁରେ। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ଜେଲ୍ ପଠାଇଥିବା ବେଳେ ସ୍ତ୍ରୀକୁ ରାଜସ୍ଥାନରୁ ଉଦ୍ଧାର କରିଛି ବୋଲି ସିଆଡ଼ୁ ଆର୍ ଇଆଡ଼ୁ ବିହା ବର୍ତ୍ତମାନ କରିଦେନୁ ଦିନ 8 ଗଲାକେ ନେ ଆମେ ଗାଲି ଝଗଡ଼ ଦଉଛ, ଆମେ ବେଙ୍ଗରୋଡ଼ ଇଟ୍ ପିଟି ଯାଏସୁଁ ବୋଇଲେ ମୋର ଝିଅ ଆର ଜୁଏଁ କରି ହେଟା ଗଲେ ବେଙ୍ଗରୋଡ଼ କାଁ ନେସି ରାଜସ୍ଥାନକେ ନେଇଛି, ରାଜସ୍ଥାନକେ ନେଇକରି ବିକି ଦେଇଛି। ବିହା ବର୍ତ୍ତନଟା ଆଜ୍ଞା ଏଇଟା ଭଗା ଉଡ଼ା ହେଇକରି ଆସିଥିଲି ଆର୍ ପଛେ ବିହା ବର୍ତ୍ତନ କନୁ, ଫେର୍ ତାନୁ ଚୋଲଚୁଲା ଟିକି ଦେମାଲେ ଚୋଲଚୁଲା ଟିକି ଦେନୁ, ଭୋଜି ଭାତି ବି ହେଲା, ଲୋକ ବାଗ ବି ଆଇଲେ ସବୁ, ତାକୁ ମାନେ ବି ଛାଣି ଆଣି ଛାଣିଥିଲେ ସବୁ। ମଫସଲ ଗାଁରେ ନିଶା ସମ୍ରାଟଙ୍କ କୁବେର ସମ୍ପତ୍ତି। ଗଞ୍ଜାମ ଖଲିକୋଟ ଖୋଜାପଲ୍ଲୀ ଗାଁର ଗଜେଇ ମାଫିଆ ରଜନୀକାନ୍ତ ପଟ୍ଟନାୟକଙ୍କ ଘରୁ 8 କେଜି 500 ଗ୍ରାମର ସୁନା ଅଖାରେ ବଢ଼ତି ହୋଇ 75 ଲକ୍ଷ ଟଙ୍କା ଜବତ କରାଯାଇଛି। 40 ବର୍ଷ ହେଲା ଗଞ୍ଜେଇ ବ୍ୟବସାୟରେ ଦକ୍ଷିଣ ଓଡ଼ିଶାକୁ ଥିଲା ପୁରା ନେଟୱାର୍କ। ଏହା ସହ ଚଢ଼ଉ ହୋଇ ଜବତ ହୋଇଥିବା ଗଞ୍ଜେଇ ପରିମାଣ ହେଉଛି 34 କେଜି ଓ ଅଫିମର ପରିମାଣ 10 କେଜି। କଳାହାଣ୍ଡି ସନ୍ସାଇନ୍ ସ୍କୁଲ ଶିକ୍ଷୟତ୍ରୀ ମମିତା ମେହର ହତ୍ୟା ଘଟଣା ଆଜି ସରିବ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ରିମାଣ୍ଡ ଅବଧି ଜେରା ସରିବା ପରେ ଜେଲ୍ ଯିବ ଗୋବିନ୍ଦ। କୋର୍ଟରେ ହାଜର କରିବା ପୂର୍ବରୁ ପୂର୍ବ ରାତିରେ ଗୋବିନ୍ଦର ମେଡିକାଲ ଟେଷ୍ଟ କରାଯାଇଛି। ଗୋବିନ୍ଦର ମେଡିକାଲ ଟେଷ୍ଟ କରିବା ପାଇଁ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରୁ ଗୋବିନ୍ଦକୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନିଆଯାଇଥିଲା। ରାତ୍ରିର ତାପମାତ୍ରା କମୁଥିବା ବେଳେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମାନ୍ୟ ଶୀତ ଅନୁଭୂତ ହେଲାଣି। ବିଶେଷ କରି ଫୁଲବାଣୀ କନ୍ଧମାଳ ଭଳି ଅଞ୍ଚଳରେ ତାପମାତ୍ରା 5 ଡିଗ୍ରୀ ଖସି ଆସିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ ତାପମାତ୍ରା 16 ଡିଗ୍ରୀ ସେଲ୍ସିୟସ୍ ରେକର୍ଡ କରାଯାଇଛି। ଫଳରେ ଶୁକ୍ରବାର ରାତିରୁ ସ୍ଥାନୀୟ ଅଞ୍ଚଳରେ ଶୀତର ପ୍ରଭାବ ଦେଖିବାକୁ ମିଳିଛି। ଆଗକୁ ଆହୁରି ତାପମାତ୍ରା କମିବା ସହିତ ପୁରା ରାଜ୍ୟରେ ଶୀତର ଲହର ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ବଙ୍ଗୋପସାଗରରେ ଲଗାତାର ଲଘୁଚାପ ଘୂର୍ଣ୍ଣିବଳୟ ଯୋଗୁଁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ବିଳମ୍ବ ହେଉଥିଲା, କିନ୍ତୁ ଶନିବାର ପୁରା ରାଜ୍ୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିସାରିଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ବୁର୍ଲା ମେଡିକାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇ ମୃତ୍ୟୁ ସଂଗ୍ରାମ କରୁଥିବା ଆତ୍ମହତ୍ୟା ଉଦ୍ୟମ କରିଥିବା ଚାଷୀଙ୍କୁ ମିଳୁନି ଉପଯୁକ୍ତ ଚିକିତ୍ସା, ନା ମିଳୁଛି ଆଇସିୟୁ ସେବା, ନା ମିଳୁଛି ସାଧାରଣ ବେଡ୍। 4 ଦିନ ହେଲା ମେଡିକାଲ ଚଟାଣ ଉପରେ ଶୋଇ ଚିକିତ୍ସିତ ହେଉଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ମୁଖ୍ୟ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଚାଷୀଙ୍କୁ ଉପଯୁକ୍ତ ଚିକିତ୍ସା ନ ମିଳିବା ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି। ଏକମ ଚିକିତ୍ସା ପାଇଁ ଚେନ୍ନାଇ ଯାଇଥିବା ଅମ୍ରିତଙ୍କର ହେବ ଫୁସ୍ଫୁସ୍ ପ୍ରତ୍ୟାରୋପଣ। ଏନେଇ ଅର୍ଗସ୍ ନ୍ୟୁଜ୍ରେ ସୂଚନା ଦେଇଛନ୍ତି ଅମ୍ରିତଙ୍କ ଭଉଣୀ। ପ୍ରଥମଥର ପାଇଁ ଓଡ଼ିଶାରୁ ଚେନ୍ନାଇ ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ଏକମ ଚିକିତ୍ସା ପାଇଁ ଯାଇଥିଲେ ବ୍ରହ୍ମପୁର ଯୁବକ ଅମ୍ରିତ। ଜୁନ୍ 3 ତାରିଖରେ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ଅମ୍ରିତ ଏକମ ଚିକିତ୍ସା ପାଇଁ ଯାଇଥିଲେ ଚେନ୍ନାଇ। ଅମ୍ରିତଙ୍କ ପରିବାର ଲୋକଙ୍କୁ ଚେନ୍ନାଇ ସ୍ଥିତ ଘରୋଇ ହସ୍ପିଟାଲ ପକ୍ଷରୁ ଫୁସ୍ଫୁସ୍ ପ୍ରତ୍ୟାରୋପଣ ବ୍ୟବସ୍ଥା ପାଇଁ କୁହାଯାଇଛି।
ଓକେ ତାରକା ବୀରେନ୍ଦ୍ର ଲାକ୍ରାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରଶଂସା ବୀରେନ୍ଦ୍ର ଲାକ୍ରାଙ୍କୁ ବ୍ୟକ୍ତିଗତ ଭାବେ ଚିଠି ଲେଖି ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି ଚିଠିକୁ ତ୍ୟାଗ କରି ବୀରେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପରେ ପ୍ରଶଂସା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଓଡ଼ିଶାର ଗର୍ବ ହକି ଖେଳାଳି ବୀରେନ୍ଦ୍ରଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି ବୀରେନ୍ଦ୍ରଙ୍କୁ ବ୍ୟକ୍ତିଗତ ଭାବେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ଗର୍ବର ବିଷୟ ଖେଳରେ ଆହୁରି ପ୍ରଭାବ ଓ ବୀରେନ୍ଦ୍ରଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗିରଫ ହେଲେ ନିଲମ୍ବିତ କନେଷ୍ଟବଳ ପ୍ରସନ୍ନ ବେହେରା କୋଭିଡ ଗାଇଡ୍ଲାଇନ୍ ଉଲ୍ଲଙ୍ଘନ କରିବା ବେଆଇନ ଭାବେ ବାର୍ ଖୋଲିବା ଅପରାଧିକ ଷଡ଼ଯନ୍ତ୍ର କରିବା ଅଭିଯୋଗରେ ପ୍ରସନ୍ନ ଗିରଫ ହୋଇଛନ୍ତି ସେପଟେ ସାଉଥ୍ ସିଟି ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନା ଏବଂ ବାର୍ ମ୍ୟାନେଜର ମଧ୍ୟ ଗିରଫ ଗତକାଲି ହୋଟେଲ ସାଉଥ୍ ସିଟିରେ ରେଡ୍ କରିଥିଲା ପୁଲିସ ଭଙ୍ଗା ଡବଲ ମର୍ଡର ଘଟଣାରେ ତଦନ୍ତର ଶିଥିଳତା ଏବଂ ତେର ନମ୍ବର ବୁଦଲା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତୁରନ୍ତ ପରିସରଭୁକ୍ତ ତଦନ୍ତ ପରିସରଭୁକ୍ତ କରିବାକୁ କଂଗ୍ରେସର ଦାବି ପାଙ୍କା କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ କଂଗ୍ରେସ ନେତା ତଥା ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ମାଙ୍ଗା ବ୍ଲକ କଂଗ୍ରେସ ସଭାପତି ଅଲେଖ ସ୍ୱାଇଁଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ଏକ ବିରାଟ ପଟୁଆରରେ ମାଙ୍ଗା ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ବାଲେଶ୍ୱରରୁ ଭଦ୍ରକ ଆସୁଥିବା ବେଳେ ଜବତ ହେଲା ବ୍ରାଉନ ସୁଗର 316 ଗ୍ରାମର ବ୍ରାଉନ ସୁଗାର ଜବତ ସହ ତିନି ଜଣଙ୍କୁ ଗିରଫ କରାଯାଇଛି ଜଣେ ମହିଳାଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବଉଳପୋଖରୀ ଗାଁର ଦୁଇ ଜଣ ଯୁବକଙ୍କ ସହ ଜଣେ ମହିଳା ବାଇକ୍ ଯୋଗେ ବାଲେଶ୍ୱରରୁ ଭଦ୍ରକ ଆସୁଥିଲେ ତେବେ ଜବତ ବ୍ରାଉନ ସୁଗାର ମୂଲ୍ୟ 30 ଲକ୍ଷରୁ ଅଧିକ ହେବ ଦିନ ପ୍ରାୟ 10:30 ସମୟରେ ରୁରାଲ ଥାନା ତରଫରୁ ଗୋଟିଏ ଏମ୍ବି ଚେକିଂ ଏବଂ କୋଭିଡ ଗାଇଡ୍ଲାଇନ୍ ଭାଓଲେସନ୍ ଉପରେ ଏନ୍ଫୋର୍ସମେଣ୍ଟ ଚାଲିଥିଲା ରାଣୀତାଲ ନିକଟରେ ଯେଉଁଠିକି ଆପଣଙ୍କର ଧାମରା ରେଲୱେ ଓଭରବ୍ରିଜ୍ ରହିଛି ସେ ଚେକିଂ କରୁଥିବା ସମୟରେ ବାଲେଶ୍ୱର ପଟୁ ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ ଏବଂ ଜଣେ ମହିଳା ଆସିଥିଲେ ତାଙ୍କୁ ପୁଲିସ ଇଣ୍ଟରସେପ୍ଟ କଲା ଇଣ୍ଟରସେପ୍ଟ କରି ସେମାନଙ୍କୁ ସନ୍ଦେହରେ ତଲାସି ନେବାରୁ ସେମାନଙ୍କ ନିକଟରୁ 316 ଗ୍ରାମର ବ୍ରାଉନ ସୁଗାର 200 ଖାଲି ପୁଡ଼ିଆ ଗୋଟିଏ ବାଇକ୍ 3 ମୋବାଇଲ ଫୋନ 400 ଏବଂ ସେମାନଙ୍କ ନିକଟରୁ ସେମାନଙ୍କର ଆଧାର କାର୍ଡ଼ ଏସବୁକୁ ପୁଲିସ ଜବତ କରିଥିଲା ଜବତ କଲା ପରେ ଏବେ ଅଧିକ ତଦନ୍ତ ଜାରି ରହିଛି ସେମାନେ ବ୍ରାଉନ ସୁଗାର କେଉଁ ଜାଗାରୁ ଆଣିଲେ ଏବଂ କେଉଁଠିକି ନେଉଥିଲେ ସେଇ 3 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କ ମଧ୍ୟରେ ଯେଉଁ 2 ଯୁବକ ସେମାନଙ୍କ ଘର ଭଦ୍ରକ ଜିଲ୍ଲାରେ ଏବଂ ମହିଳାଙ୍କ ଘର ଯାଜପୁର ଜିଲ୍ଲାରେ ସେମାନଙ୍କର ଅଦର କ୍ରିମିନାଲ ଆଣ୍ଟିସିଡେଣ୍ଟ ବାବଦରେ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି ଏବଂ ଅଧିକ ତଦନ୍ତ କଲାପରେ ଆଉ ଅନ୍ୟ ଆନ୍ଧ୍ର କର୍ମଚାରୀଙ୍କ ବାଟ ଓଗାଳିଲା ଓଡ଼ିଶା ପୁଲିସ କୋଟିଆରେ ଉପର ସେମିରେ ଆନ୍ଧ୍ର ପକ୍ଷରୁ ସ୍ୱାସ୍ଥ୍ୟ ଶିବିର କରିବାକୁ ଯିବାବେଳେ କର୍ମଚାରୀଙ୍କୁ ଅଧା ବାଟରେ ଅଟକାଇଛି ଓଡ଼ିଶା ପୁଲିସ ଦୁଇଦିନ ଧରି କୋଟିଆରେ ଡେରା ପକାଇଛନ୍ତି ଓଡ଼ିଶା ପୁଲିସ ପ୍ରଶାସନିକ ଅଧିକାରୀ କୋଟିଆର ଉପର ସେମ୍ବି ଓ ତଳ ସେମ୍ବି ଗାଁରେ ଆନ୍ଧ୍ର ଅଧିକାରୀଙ୍କ ପ୍ରବେଶ ଉପରେ ରୋକ ଲଗାଇଛି ପୁଲିସ କୋରେ ଉଦ୍ଧାର ହେଲା ହାତୀଛୁଆ କେଉଁଝର ଝୁପୁରା ବ୍ଲକ ନେତିଗୋଠ ଗାଁର ମାଧବ ନାୟକଙ୍କ ବାଡ଼ିରେ ଥିବା କୋରେ ଏକ ହାତୀଛୁଆ ପଡ଼ିଯାଇଥିଲା ଖବର ପାଇ ବନ ବିଭାଗ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଥିଲେ ଘଣ୍ଟା ଘଣ୍ଟା ପରିଶ୍ରମ ପରେ ଜେସିବି ସାହାଯ୍ୟରେ ହାତୀଛୁଆକୁ ସୁରକ୍ଷିତ ଉଦ୍ଧାର କରାଯାଇଛି ହାତୀଛୁଆଟିକୁ ତା ଦଳକୁ ଫେରାଇ ଦେବା ପାଇଁ ଚେଷ୍ଟା କରୁଛି ବନ ବିଭାଗ ସକାଳେ ଅପହରଣ ସନ୍ଧ୍ୟାରେ ଉଦ୍ଧାର ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅଞ୍ଚଳରୁ ଆଜି ସକାଳେ ଅପହୃତ ହୋଇଥିବା ବ୍ୟକ୍ତି ଉଦ୍ଧାର ହୋଇଛନ୍ତି ଅପହୃତ ହୋଇଥିବା ବ୍ୟକ୍ତିଙ୍କ ନାଁ ବିଦ୍ୟାଧର ପ୍ରଧାନୀ ଆଜି ସକାଳ 5 ବେଳେ ବିଦ୍ୟାଧର ମର୍ଣ୍ଣିଂ ୱାକ୍କୁ ଯାଇଥିବା ବେଳେ ସୁନାରିଗୁଡ଼ା ଗ୍ରାମ ନିକଟରେ କିଛି ଲୋକ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ଜୋର ଜବରଦସ୍ତି ଉଠାଇ ନେଇଥିଲେ ତେବେ ଅପହରଣକାରୀମାନେ ବିଦ୍ୟାଧରକୁ ରାୟଗଡ଼ା ନିକଟରେ ଛାଡ଼ି ଦେଇଥିବା ଖବର ପାଇ ରାୟଗଡ଼ା ପୁଲିସ ବିଦ୍ୟାଧରକୁ ଉଦ୍ଧାର କରିଛି ପର୍ଯ୍ୟନ୍ତ କହା ହେବ ନାହିଁ କି ଅପହରଣ ଅଛି ଏ ଲୋକ ନିଜେ ବି ପଳାଇ ଯାଇପାରିବ ସେ ଲୋକକୁ ଅଲରେଡ଼ି ଆମେ ଧରାଗଲାଣି ସେ ଲୋକକୁ ପଚରା ଉଚରା କରାଯାଉଛି ସେ ଟିକେ ଡରିକି ଅଛନ୍ତି ଆଉ ତଦନ୍ତ ଜାରି ରହିଛି ଦାଦା ଆଜି ମିସିଂ ହେଲେ ମର୍ଣ୍ଣିଂରେ 5 ବେଳେ ମର୍ଣ୍ଣିଂ ୱାର୍ ଯାଇଥିଲେ ଆଉ ସାହିର ଗୋଟେ ଭାଇନା ଦେଖି କହିଲେ ଆଉ ତୁମ ଦାଦାଙ୍କୁ ଗାଡ଼ିରେ ଉଠେଇ ନେଇଗଲେ ବୋଲାରୁ ଆମେ ଉଠିକି ଗଲୁ ଖୋଜାଖୋଜି କରିବା ପାଇଁ ଖୋଜାଖୋଜି କରିଲା ପରେ ପ୍ରାୟ 2 ଘଣ୍ଟା ପରେ ଖୋଜିଲୁ ଦେଖା ଗଲେନି ଦେଖା ଗଲା ପରେ ଥାନା ଗଲୁ ଏଫ୍ଆଇଆର୍ ଦେଲୁ ଏଫ୍ଆଇଆର୍ ଦେଲା ପରେ ଆଉ ସାର୍ ଆସିଲେ ଆଇଏସ୍ଆର୍ ଆସିଲେ ସିସିଟିଭି ଫୁଟେଜ୍ ସବୁ ଦେଖିଲେ ଟ୍ରାକିଂ ଫ୍ରାକିଂ କଲାପରେ ସାର୍ କହିଲେ 9:15 ଜେକେ ବସ୍ ଷ୍ଟାଣ୍ଡରେ ଲାଷ୍ଟ ଲୋକେସନ୍ ଦେଖାଯାଉଛି ବୋଲି କହିଲେ ଆଜି ସାର୍ କହିଲାରୁ ଆମେ ଜେକେ ଆସିଲୁ ଜେକେ ଆସିଲା ବେଳକୁ ସବୁ ଷ୍ଟାଫ୍ ପୋଲିସ ଷ୍ଟାଫ୍ ସେଇଠି ଯୋଗାଯୋଗ କରି ଖୋଜାଖୋଜି ଚାଲିଥିଲା ତାପରେ ଫୋନ୍ ଆସିଲା ନାଇଁ ଟାଟା ମ୍ୟାଜିକ୍ରେ ଗୋଟେ
ଲୋକ ଆସି ଇଏ କରୁଛନ୍ତି ବୋଲିକି କହିଲେ। କିନ୍ତୁ ଆମେ ତ ଠିକ୍ସେ ଜାଣିନୁ, ଗେସିଙ୍ଗ ରହୁଛୁ ଯେ ଜାଗା ବାଡ଼ି ବିଲ ପାଇଁ ବୋଲି ଚାଲିଥିବ ବୋଲି ଗେସିଙ୍ଗ ରହୁଛୁ। ଭଦ୍ରକ ଜିଲ୍ଲା ଧାମରା ପୁରୁଣା ଜେଟିରେ ଲାଗିଛି ଏକ ଟ୍ରଲର ଯେଉଁଥିରେ ପାଖାପାଖି 5 ଟନ୍ରୁ ଉର୍ଦ୍ଧ୍ୱ ମାଛକୁ ଅନଲୋଡ୍ କରୁଛନ୍ତି 100ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ। ଏକାଥରେ ଏତେ ମାଛକୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି ଲୋକେ। ଏହାକୁ ଇଲା ମାଛ କୁହାଯାଉଥିବା ବେଳେ ଏହାର ଓଜନ ପାଖାପାଖି 300 କେଜିରୁ ଉର୍ଦ୍ଧ୍ୱ ହେବ। ଏହି ସବୁ ମାଛ ପଡ଼ୋଶୀ ବୈଷ୍ଣବଙ୍କୁ ପଠାଯିବ ବୋଲି କହିଛନ୍ତି ମତ୍ସ୍ୟଜୀବୀ, ଯାହାର ମୂଲ୍ୟ ମିଳିବ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଯାହା ଅନୁମାନ କରାଯାଉଛି। ଯାଜପୁର କାଳିଆପାଣି ଥାନା ଗରାମିଆ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁର୍ଘଟଣାରେ ଅନ୍ୟ 3 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ରହିଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ କରଡ଼ା ଗଡ଼ିଆ ଗାଁର ଶ୍ୟାମ ମୁଣ୍ଡା, ଅନ୍ୟ ସମସ୍ତେ ମଧ୍ୟ ସେହି ଗାଁର ହୋଇଥିବା ସୂଚନା ରହିଛି। ଏକ ବୋଲେରୋରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଖଲିକୋଟ ଥାନା ଖୋଜାପଲ୍ଲୀରୁ ଗଞ୍ଜେଇ ବେପାରୀକୁ ଗିରଫ କରିବା ଘଟଣା। ରଜନୀକାନ୍ତ ପଟ୍ଟନାୟକଙ୍କୁ 2 ଦିନିଆ ରିମାଣ୍ଡରେ ଆଣିବ ଗଞ୍ଜାମ ପୁଲିସ। ରଜନୀକାନ୍ତଙ୍କ ପୁଅକୁ ପୁଲିସର ପଚରାଉଚରା ସହ ତାର 6 ବ୍ୟାଙ୍କ ଆକାଉଣ୍ଟ ଠାବ ହୋଇଛି। ରଜନୀକାନ୍ତଙ୍କ କେତେ ସମ୍ପତ୍ତି ରହିଛି ସେ ନେଇ ଆକଳନ ପାଇଁ ଖଲିକୋଟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ଆଗକୁ ବଢ଼ାଇବା ପାଇଁ ଏସ୍ଟିଏଫ୍ର ସହାୟତା ନିଆଯିବ। ଗଞ୍ଜାମ ଏସ୍ପିଙ୍କ ନେତୃତ୍ୱରେ 3ଟି ଟିମ୍ ଗଠନ ହୋଇଛି। ଗୋଟିଏ ଟିମ୍ ଭୁବନେଶ୍ୱର ଯାଇ ତଦନ୍ତ କରୁଥିବା ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି। ଆପଣ ଯେଉଁ ଇଏ ଗାଞ୍ଜାଇ ବିଜନେସ୍ କରୁଥିଲେ ତାହା ଲିଙ୍କ ଫୁଲବାଣୀ ଡିଷ୍ଟ୍ରିକ୍ଟ ସେ ଆସୁଥିଲା। ଆମେ ଫୁଲବାଣୀ ଯେଉଁ କନ୍ଧମାଳ ଡିଷ୍ଟ୍ରିକ୍ଟର ଏସ୍ପି ଅଛନ୍ତି, ମୁଁ ତାଙ୍କ ସମ୍ପର୍କରେ ଅଛି। ଅର୍ ଏଠି ଯେଉଁ ଏସୋସିଏଟ୍ ଏସରଟେନ୍ ହୋଇଛନ୍ତି ତାଙ୍କ ବିଷୟରେ ରେଡ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଆପଣ ଟିମ୍କୁ ଦେଇଛୁ କି ସେ ଇନ୍ କୋଅପରେସନ୍ ୱିଥ୍ ଫୁଲ କନ୍ଧମାଳ ପୁଲିସ ଦେ ୱିଲ୍ କଣ୍ଡକ୍ଟ ରେଡ୍ସ ଟୁ ଆପ୍ରିହେଣ୍ଡ ଦୋଜ୍ ଏକ୍ୟୁଜ୍ଡ ଅଲ୍ସୋ। ତ ଯେଉଁ ଆଜି ପର୍ଯ୍ୟନ୍ତର କାଲି ସେ ଆଜିର ବିଭିନ୍ନ ଘଟଣାକ୍ରମ ହୋଇଛି ଆମେ ତାଙ୍କ ବିଷୟରେ ନେଇ କରିକି ଆପଣଙ୍କୁ ଆଜି ଜଣାଉଛୁ। ଅର୍ ଅର୍ଦର୍ ଅର୍ ବି କରି କିଛି ତଥ୍ୟ ବାହାରିବ ତ ଆପଣ ମିଡ଼ିଆ କି ମାଧ୍ୟମ ସେ ଆମେ ଜଣାଇବୁ। ସଂକ୍ଷେପରେ ଆଉ କିଛି ଖବର ଦେଖିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କେନ୍ଦ୍ରାପଡ଼ା 26 ନମ୍ବର ଜୋନ୍ର ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ବଡ଼ପାଳ ଶିବ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଉଷାରାଣୀ ମିଶ୍ର ଓ ମଣ୍ଡଳ ସଭାନେତ୍ରୀ ପଦ୍ମାଳିଆ ଦାସଙ୍କ ନେତୃତ୍ୱରେ ଜୋନ୍ର ଶତାଧିକ ବିଜେପି ମହିଳା କର୍ମୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ାର ବିଜେପି ନେତା ବିଜୟ ପ୍ରଧାନ, ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ସଂରକ୍ଷଣ ସିଟ୍ରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଲଢ଼େଇ କରିବେ ଏବଂ ଆଜି କାର୍ଯ୍ୟକାରିଣୀ ବୈଠକରେ ଆମର ଏଇଟା ହେଉଛି ସାଂଗଠନିକ ବ୍ୟବସ୍ଥା, ଆମ ପଦ୍ଧତିରେ ଆମେ ଜିଲ୍ଲା କାର୍ଯ୍ୟକାରିଣୀ ମହିଳା ମୋର୍ଚ୍ଚାର ସରିଥିଲା ଏବଂ ଆଜି ମଣ୍ଡଳ କାର୍ଯ୍ୟକାରିଣୀ ହେଲା। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ପଞ୍ଚାୟତ ନିର୍ବାଚନର ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା ହେଲା ଏବଂ ପଞ୍ଚାୟତରେ ଥିବା ସମସ୍ତ ସମସ୍ୟାକୁ ମହିଳା ମୋର୍ଚ୍ଚା ତରଫରୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ତାକୁ ଉଠାଇବା, ଉଠାଇକରି ମହିଳା ସଂଗଠନକୁ ସୁଦୃଢ଼ କରି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ପାରିବା ପାଇଁ ଆଜି ଯୋଗ। ଡିଏଫ୍ଓ କାର୍ଯ୍ୟାଳୟ ନିକଟ ବସ୍ତିରୁ ଚିହ୍ନଟ ହେଲେଣି 47 କରୋନା ସଂକ୍ରମିତ। ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନ୍ମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଗୋଟିଏ ବସ୍ତି ଅଞ୍ଚଳରୁ 47 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗର ନିଦ ହଜିଯାଇଛି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଆକ୍ରାନ୍ତମାନଙ୍କୁ ଔଷଧ ପ୍ରଦାନ କରାଯାଇଥିବା ବେଳେ ଘରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ନରସିଂହପୁର ଥାନା ଆଗରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଉଥିବା ବେଳେ ପୁଲିସ୍ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଘଟଣା। ଘଟଣାର 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କ ନାଁରେ ଏତଲା ଲାଗିଛି। ନରସିଂହପୁର ପୁଲିସ୍ ଏନେଇ ଏତଲା କରିଛି। ସେପଟେ କଟକ ଜିଲ୍ଲାର ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ 20 ଜଣିଆ ଟିମ୍ ବିଜେପି କର୍ମୀଙ୍କୁ ଭେଟିବା ସହ ନରସିଂହପୁର ତହସିଲଦାର ଆଲୋକ ରଞ୍ଜନ ଦେଉରୀଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯେଉଁଭଳି ଢଙ୍ଗରେ ଯେଉଁଭଳି ଭାବରେ ଏଠି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଯେଉଁମାନେ ନ୍ୟାୟ ପାଇଁ ଲଢ଼ୁଛନ୍ତି, ଯେଉଁମାନେ ଏଠି ଦୁର୍ନୀତି ପାଇଁକି ଲଢ଼ୁଛନ୍ତି, ଏଠି ଦୀର୍ଘ ଦିନରେ ଶାସନ କରୁଥିବା ପରିବାର ବିରୁଦ୍ଧରେ ଲଢ଼ୁଛନ୍ତି ଏବଂ ସତ କଥାଟାକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ଉପରେ ଯେଉଁଭଳି ଭାବରେ ବାରମ୍ବାର ଅକଥନୀୟ ଅତ୍ୟାଚାର କରାଯାଉଛି, ମିଥ୍ୟା କେସ୍ ଦିଆଯାଉଛି ଏବଂ ଯେଉଁମାନେ କେସ୍ରେ ଇନଭଲ୍ଭ ନାହାନ୍ତି ମଧ୍ୟ, ଯଦି ଆମେ ଗତକାଲିର ଘଟଣାକୁ ନେବା, ଯେଉଁମାନେ
ବିଲକୁଲ ଥାନାକୁ ଆସିନାହାନ୍ତି, ସେମାନଙ୍କ ନାଁରେ ମଧ୍ୟ ମିଥ୍ୟା ମକଦ୍ଦମା କରାଯାଇଛି। ପୋଲିସର ମାତ୍ରାଧିକ କାର୍ଯ୍ୟକଳାପ, ଭାରତୀୟ ଜନତା ପାର୍ଟି ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି, ବିରୋଧ କରୁଛି ଏବଂ ପୁରାପୁରି ଭାବରେ ବଡ଼ମ୍ବା ନରସିଂହପୁରର ନେତା ବିଜୟ ଦଳବେରାଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହୋଇଛି। ଏଇଥିପାଇଁ ଯେ ସେ ସାଧାରଣ ଲୋକଙ୍କ ପାଇଁକି ଲଢ଼ୁଛନ୍ତି, ଏଠି ନ୍ୟାୟ ପାଇଁକି ଲଢ଼ୁଛନ୍ତି, ଦୁର୍ନୀତି ପାଇଁ ଲଢ଼ୁଛନ୍ତି, ଅନ୍ୟାୟ ପାଇଁକି ଲଢ଼ୁଛନ୍ତି। ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି କର୍ମୀଙ୍କ ପ୍ରତିବାଦ କରିବାରୁ ବିଜେଡି କର୍ମୀଙ୍କ ମାଡ଼ ମାରିବା ଘଟଣା ବିଜେପି ପକ୍ଷରୁ ବିରୋଧ କରି ଚାନ୍ଦପାଲି ଥାନା ଆଗରେ ଧାରଣା ଦିଆଯାଇଥିଲା। ସଠିକ୍ ପଦକ୍ଷେପ ନ ନିଆ ନକଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛି ଦଳ। ଏଠାରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିଲା, ସେହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ବିଜେଡ଼ିର ଗୁଣ୍ଡାମାନେ ଯେଉଁଭଳି ଭାବରେ ମାରାତ୍ମକ ଆକ୍ରମଣ କରିଛନ୍ତି, ତାହା ରାଜ୍ୟ ପାଇଁ ଏକ ନିନ୍ଦନୀୟ ଘଟଣା। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି, ଯେଉଁ ବିଜେଡ଼ି ଗୁଣ୍ଡାମାନେ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ରମଣ କରିଛନ୍ତି, ମାରାତ୍ମକ ଆକ୍ରମଣ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏ ଦାବି ନେଇ ଆଜି ସାରା ରାଜ୍ୟରେ ପ୍ରତ୍ୟେକ ଥାନା ଆଗରେ ଭାରତୀୟ ଜନତା ପାର୍ଟି ଏକ ଘଣ୍ଟିଆ ପ୍ରତୀକ ଧାରଣା ମଧ୍ୟ ଦେଇଛି। ଯାଜପୁର ଜିଲ୍ଲା କୁଆଖିଆ ଥାନା ମଧୁବନ ବଜାରରୁ ସୁନାରୂପା ଅଳଙ୍କାର ଲୁଟ୍ ଘଟଣା। ଘଟଣାରେ ସମ୍ପୃକ୍ତ ତିନି ଜଣ ଲୁଟେରାଙ୍କୁ ଗିରଫ କରିଛି କୁଆଖିଆ ଥାନା ପୋଲିସ। ଏଥିସହ ଲୁଟ୍ ହୋଇଥିବା 84 ଗ୍ରାମ ସୁନା, 4 କେଜି ରୂପା ସାମଗ୍ରୀ ସହ ଏକ ବାଇକ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଜଖପୁରା ଥାନା ଅଞ୍ଚଳର ଦୀପକ ପ୍ରଧାନ ଓ ପ୍ରକାଶ ପ୍ରଧାନ ଏବଂ ପିପିଲି ଥାନା ଅଞ୍ଚଳର ରାଜା ଶିକାରୀ। ଅହମ୍ମଦାବାଦରେ ବିସିସିଆଇ ତରଫରୁ ଆୟୋଜିତ ହେବାକୁ ଯାଉଥିବା 19 ବର୍ଷରୁ କମ୍ ଚ୍ୟାଲେଞ୍ଜିଂ ଟ୍ରଫିରେ ଚୟନ ହୋଇଛନ୍ତି ଓଡ଼ିଆ ପୁଅ ସୁଶୀଲ କୁମାର ବାରିକ। ଗ୍ରୁପ୍ ଏଫ୍ରେ ବାମ ହାତି ସ୍ପିନର ଭାବରେ ମନୋନୀତ ହୋଇଛନ୍ତି। ସେ ଶହୀଦ ସ୍ପୋର୍ଟିଂ କ୍ଲବ ପକ୍ଷରୁ ଖେଳୁଥିବା ବେଳେ ତାଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଆଉ ଏଇଠି ଷ୍ଟେଟ୍ ମ୍ୟାଚ୍ରେ ପରଫର୍ମ କରିକି ଏଇଠି ଚ୍ୟାଲେଞ୍ଜର୍ସ ପାଇବା ସେଇଟା ଗୋଟେ ଖୁସିର କଥା। ଆଉ ଏଇଠି ଆଗକୁ ଇଣ୍ଡିଆ ଟିମ୍ ପାଇଁ ବି ବହୁତ ବଢ଼ିଆ ଚାନ୍ସ ଅଛି, ଆଉ ଓଡ଼ିଶାରୁ ଏକ ପାଇଛି ତ ସେଇଠୁ ମୋତେ ବି ବହୁତ ମାନେ ସମସ୍ତେ ଫିଲ୍ ବହୁତ ଭଳିଆ ଫିଲ୍ କରୁଛନ୍ତି ମୋତେ ନେଇକି, ତ ମୁଁ ବି ସମସ୍ତଙ୍କ କଥା ରଖିବି ଯେମିତି ମାନେ ଭଲ ପରଫର୍ମ କରିବି ଆଉ ଆଗକୁ ଟ୍ରାଏ କରିବି ଇଣ୍ଡିଆ ଖେଳିବା ପାଇଁ ଭଲ ଚାନ୍ସ ଅଛି। ଶେଷ ହୋଇଛି 14 ପ୍ରସିଦ୍ଧ ଦଶହରା ଗଜଲକ୍ଷ୍ମୀ ମେଳଣ। କୋଭିଡ୍ କଟକଣା ମଧ୍ୟରେ 14 ଅଞ୍ଚଳର 43 ମଣ୍ଡପରେ ପୂଜା ପାଉଛନ୍ତି ଦୁର୍ଗା, ଲକ୍ଷ୍ମୀ, ଶିବ, ପାର୍ବତୀ, ହନୁମାନ, ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଏବଂ ଏଗୁଡ଼ିକୁ ମେଳଣ ପଡ଼ିଆକୁ ଅଣାଯାଇ ବିସର୍ଜନ ନିମନ୍ତେ ବିରୂପା ନିକଟସ୍ଥ ଅମ୍ଲି ପୋଖରୀକୁ ନିଆଯାଇଥିଲା। ଏବଂ ଏହି ବର୍ଷ ମଧ୍ୟ କୋଭିଡ୍ ଗାଇଡ଼ଲାଇନ୍ରେ ଭସାଣ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ସମସ୍ତ ପୂଜା ମଣ୍ଡପର ମୂର୍ତ୍ତି ସବୁ ମଣ୍ଡପ ଛାଡ଼ି ସେ ବର୍ତ୍ତମାନ କମିଟିର ଯାତ୍ରା ପଡ଼ିଆକୁ ଆସୁଛନ୍ତି। କମିଟିର ଯେଉଁ ଛନ୍ଦା ପରମ୍ପରା ରହିଛି ତାଙ୍କୁ ସମ୍ବର୍ଦ୍ଧିତ କରାଯାଇ ଅସ୍ଥାୟୀ ପୋଖରୀକି ବିସର୍ଜନ ପାଇଁ ପରାମର୍ଶ ଦିଆଯାଉଛି। ପୁଣି ଅନୁଗୁଳ ଜିଲ୍ଲା କଣିଆ ବନାଞ୍ଚଳ କମରେଇ ପଞ୍ଚାୟତ ଡିହ ତୈଲା ସାହି ନିକଟରୁ ଦନ୍ତାତ୍ରୟ ମୃତଦେହ ଉଦ୍ଧାର ହୋଇଛି। ବନ୍ୟଜନ୍ତୁ ଶିକାର ପାଇଁ ଶିକାରୀମାନେ ବିଦ୍ୟୁତ ତାର ବିଛାଇଥିବା ବେଳେ 11 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସି ଦନ୍ତାତ୍ରୟ ଜୀବନ ଯାଇଛି। ଶୁକ୍ରବାର ତାଳଚେର ବନାଞ୍ଚଳ ଏକକରିଆ ଗ୍ରାମ ନିକଟରେ ଖଗେଶ୍ୱର ଦେବତା ନାମକ ଜଣେ ବ୍ୟକ୍ତି ପ୍ରାତଃ ଭ୍ରମଣ କରୁଥିବା ସମୟରେ ହାତୀ ଆକ୍ରମଣ କରି ତାଙ୍କୁ ମାରିଦେଇଥିବା ସୂଚନା ରହିଛି। ଗ୍ୟାସ୍ ଟାଙ୍କି ଫାଟି 3 ଜଣ ଆହତ, ଆହତଙ୍କ ମଧ୍ୟରୁ ଜଣେ ଗୁରୁତର। ସମସ୍ତ ଆହତଙ୍କୁ କେଉଁଝର ଜିଲ୍ଲା ଯୋଡ଼ା ଟିସ୍କୋ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯୋଡ଼ା ଥାନା ସୁନାନଦୀ ପୋଲ ମିଶ୍ର ମାର୍କେଟ ନିକଟ ରାସ୍ତା କଡ଼ରେ ବେଆଇନ ଭାବେ ଗ୍ୟାସ୍ ବିକ୍ରି କରୁଥିବା ବେଳେ ଫାଟିଲା ଗ୍ୟାସ୍ ଟାଙ୍କି। ଆହତଙ୍କ ମଧ୍ୟରେ ଗୋଟିଏ ଛୋଟ ପିଲା ଥିବା ଜଣାପଡ଼ିଛି। କଟକ ବଡ଼ ମେଡିକାଲ ପାଖରେ ଥିବା ହୋଟେଲଗୁଡ଼ିକରେ ସିଏମ୍ସି ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଅତର୍କିତ ଚଢ଼ଉ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ଯାଞ୍ଚ ପରେ ଏସବୁ ଖାଦ୍ୟକୁ ନଷ୍ଟ କଲା ବନ ବିଭାଗ। ବହୁ ପରିମାଣର ନିମ୍ନମାନର ଖାଦ୍ୟକୁ ଜବତ କରିବା ସହ ଦୋକାନ ସିଲ୍ କରିଛି। ଏହା ସହିତ ଫାଇନ୍ ମଧ୍ୟ ଆଦାୟ କରାଯାଇଥିବା କହିଛନ୍ତି ସିଏମ୍ସି ଖାଦ୍ୟ ସୁରକ୍ଷା ଅଧିକାରୀ। ଶୁଣନ୍ତୁ, ବର୍ତ୍ତମାନ ଏଠି କମ୍ପ୍ଲେନ୍ ଥିଲା ଯେ ଏଇ ଯେଉଁ ଭେଣ୍ଡିଂ ଜୋନ୍ ଆମ ମେଡିକାଲ ପାଖରେ ହେଇଛି, ଯେଉଁଠିକି ବହୁତ ପ୍ରକାର ଏସ୍ସିବିରୁ ଯେଉଁ ଲୋକ ଆସୁଛନ୍ତି ଏଠି ପ୍ରବଳ ଭିଡ଼ ହେଉଛି। ଏମାନେ ନିମ୍ନମାନର ଖାଦ୍ୟ ଦେଉଛନ୍ତି, ଆମ ପାଖରେ ଖବର ପହଞ୍ଚିଲା ଏବଂ ତା'ର ଯେଉଁ FSSI
ଆକ୍ଟ ଅନୁସାରେ ଯେଉଁ ଖାଦ୍ୟ ସୁରକ୍ଷାର ଯେଉଁ ମାନ ରହିବା କଥା ସେମାନେ ମାନୁନାହାନ୍ତି। ସେହି ପରିପ୍ରେକ୍ଷୀରେ ତାଙ୍କୁ ଥରେ ୱାର୍ଣ୍ଣିଂ କରାଯାଇଥିଲା, ତେଣୁ ଆଜି ସେକେଣ୍ଡ ଥର ତାଙ୍କୁ ସମସ୍ତ ଖାଦ୍ୟ ନଷ୍ଟ କରାହେଉଛି ଏବଂ ତାଙ୍କର କାଗଜପତ୍ର ତନ୍ନତନ୍ନକୁ ଯାଞ୍ଚ କରାହେବ, ଦରକାର ପଡ଼ିଲେ ତାକୁ ସିଜ୍ କରିଦିଆଯିବ। ନିଶ୍ଚିତ ଭାବରେ ଫାଇନ୍ ଆଦାୟ ହେବ। ବର୍ତ୍ତମାନ ଖାଦ୍ୟ ଦେଖୁଥିବେ ଆପଣ, ପ୍ରବଳ ମାତ୍ରାରେ ଖାଦ୍ୟ ନଷ୍ଟ କରାହେଉଛି, କୁଇଣ୍ଟାଲ କୁଇଣ୍ଟାଲ ଖାଦ୍ୟ, ଏବଂ ଦରକାର ପଡ଼ିଲେ ତାଙ୍କ ଦୋକାନ ମଧ୍ୟ ସିଲ୍ କରିଦିଆଯିବ। ଝିଅକୁ ଉଦ୍ଧାର ପାଇଁ ବାପା ଜଗତସିଂହପୁର ଥାନାକୁ ଆଗୁଆ ନିବେଦନ କରିଛନ୍ତି। ସୂଚନା ମୁତାବକ ବଡ଼ବଜାର ହରିହରପୁର ଗ୍ରାମର ନିରଞ୍ଜନ ମହାପାତ୍ରଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ଝିଅ କୁଳପଟସରା ଗ୍ରାମର 3 ବର୍ଷ ତଳେ ବିବାହ କରିଥିଲେ। ଝିଅକୁ ତାଙ୍କର ଜ୍ୱାଇଁ ଓ ଶ୍ୱଶୁର ଘର ଲୋକେ ଅତ୍ୟାଚାର ଓ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ଝିଅକୁ ରକ୍ଷା କରିବା ପାଇଁ ବାପା ଜଗତସିଂହପୁର ଥାନାକୁ ଆଗୁଆ ନିବେଦନ କରିଛନ୍ତି। ସମୟ ସରିଛି, ଅର୍ଗସ ସୁପରଫାଷ୍ଟ ୱେଟ୍ ରଖୁଛୁ। ନମସ୍କାର।